ନମସ୍କାର ବନ୍ଧୁଗଣ, ଅଲିଉଡ଼ର ଜବରଦସ୍ତ ସିଙ୍ଗର ଦୀପ୍ତି ରେଖାଙ୍କୁ ତ ଆପଣମାନେ ବେଶ୍ ଭଲ ଭାବରେ ଜାଣିଥିବେ। ଗତଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦୀପ୍ତି ରେଖା। ତାହେଲେ ବାହାଘର ପରେ ଦୀପ୍ତି ରେଖା ନିଜ ସ୍ୱାମୀଙ୍କ ସହିତ ନିଜ ଶାଶୁଘରେ କେମିତି ଅଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଜାଣିବା। ଅଲିଉଡ଼ର ଜବରଦସ୍ତ ସିଙ୍ଗର ଦୀପ୍ତି ରେଖା ପ୍ରାୟ 300ରୁ ଅଧିକ ଗୀତ ଗାଇ ସାରିଛନ୍ତି। ସେ ବହୁତ ସାରା ଭଜନ ଆଉ ଆଧୁନିକ ଗାଇଛନ୍ତି। ତାହେଲେ ତାଙ୍କ କଣ୍ଠରୁ ସାରା ଓଡ଼ିଶାର ଲୋକମାନେ ବହୁତ ଅଧିକ ପସନ୍ଦ କରୁଛନ୍ତି। ତେବେ ଦୀପ୍ତି ରେଖା ପ୍ରଥମେ ଜଣେ ଅଭିନେତ୍ରୀ ହେବା ପାଇଁ ଅଲିଉଡ଼ ଜଗତକୁ ଆସିଥିଲେ, ଆଉ ଏହାପରେ ସେ କିଛି ଧାରାବାହିକରେ ମଧ୍ୟ ଅଭିନୟ କରିଛନ୍ତି। ତ ତାଙ୍କୁ ଯେତେବେଳେ ଗୋଟିଏ ଫିଲ୍ମର ଗୀତ ଗାଇବା ପାଇଁ ସୁଯୋଗ ମିଳିଥିଲା, ତ ପରଠାରୁ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ସେ ଛୋଟବେଳରୁ ଅଭିନୟ ସହିତ ଗୀତ ଗାଇବାର ପ୍ରାକ୍ଟିସ୍ ମଧ୍ୟ କରୁଥିଲେ। ତେବେ ବର୍ତ୍ତମାନ ଅଲିଉଡ଼ ଜଗତରେ ଗୋଟିଏ ସଫଳ ଗାୟିକା ହୋଇପାରିଛନ୍ତି ଦୀପ୍ତି ରେଖା। ସେ ବହୁତ ସାରା ଓଡ଼ିଆ ଗୀତ ଗାଇଛନ୍ତି, ସେ ଭଜନ, ବହୁତ ସାରା ଆଲବମ୍ ଗୀତ ମଧ୍ୟ ଗାଇଛନ୍ତି। ଆଉ ଦୀପ୍ତି ରେଖାଙ୍କ କଣ୍ଠକୁ ସାରା ଓଡ଼ିଶାର ଲୋକମାନେ ବହୁତ ଅଧିକ ପ୍ରଶଂସା ମଧ୍ୟ କରିଛନ୍ତି। ତେବେ ଦୀପ୍ତି ରେଖାଙ୍କୁ ଯେତେବେଳେ 35 ବର୍ଷ ବୟସ ହୋଇଥିଲା, ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, ଆଉ ତାଙ୍କ ବାହାଘର ଗତ ବର୍ଷ ହୋଇଥିଲା। ତେବେ ଭୁବନେଶ୍ୱରର ଜଣେ ବିଜନେସ୍ମ୍ୟାନ୍ଙ୍କୁ ବାହା ହୋଇଛନ୍ତି ଦୀପ୍ତି ରେଖା, ଆଉ ବାହାଘର ପରେ ସେ ବର୍ତ୍ତମାନ ନିଜ ଶାଶୁ ଘରେ ରହୁଛନ୍ତି। ଆଉ ବାହାଘର ପରେ ମଧ୍ୟ ସେ ଅଲିଉଡ଼ ଜଗତରେ ଗୀତ ଗାଇ ବା ବନ୍ଦ କରିନାହାନ୍ତି। ସେ ବହୁତ ସାରା ଗୀତ ବାହାଘରରେ ମଧ୍ୟ ଗାଇସାରିଲେଣି। ତାହେଲେ ଦୀପ୍ତି ରେଖା ଆପଣମାନଙ୍କୁ କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇ ଦିଅନ୍ତୁ।